କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ କେ ପଡ଼ାପଥର ଗାଁରେ ଲୋକେ ଉତ୍କଟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ପିଇବା ପାଣିର ଅଭାବ ଲୋକଙ୍କ ସମସ୍ୟା ବଢ଼ାଇ ଦେଇଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ଏହି ଗାଁ ଉପରେ ପ୍ରଶାସନର ଆଦୌ ନଜର ନଥିବାରୁ ଲୋକେ ଦିନ ଦିନ ଧରି ଜଳ କଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି। ଗାଁର ପାଖାପାଖି 200 ଲୋକଙ୍କ ପାଇଁ 3 ନଳକୂପ ରହିଛି, କିନ୍ତୁ 3 2 ଅଚଳ ହୋଇଥିବାରୁ ଲୋକଙ୍କୁ ବାଧ୍ୟ ହୋଇ ଚୁଆ ପାଣି ଉପରେ ଭରସା କରିବାକୁ ପଡ଼ୁଛି। ବାରମ୍ବାର ଦାବି ସତ୍ତ୍ୱେ ନଳକୂପ ମରାମତି ହୋଇପାରୁନାହିଁ। ଆମର ଗାଁରେ ତ ପାଣି ବି ନାହିଁ କି କିଛି ବି ନାହିଁ, ବି ବୋରିଂ ଅଛି କିଛି କାମ ଦେଉନାହିଁ କେଉଁଠା ବି। ତାପରେ ଆମେ ବି ଚୁଆ ଗୋଟେ କରୁଛୁ, ସେଠାରୁ ପାଣି ଟିକେ ଖାଉଛୁ, କାଦ ପାଣି ବାହାରୁଛି, ଦେହ ଖରାପ ହେଉଛି, ବହୁତ ଲୋକ ଝର ବେମାର ବି ହେଉଛି। ତା ଯୋଗୁଁରୁ ଆମ ବ୍ଲକରେ ଯାଇକରି ଆବେଦନ କରୁ ବୋଲି ଭାବିଛୁ। 35 ଯାକ ଘର ଅଛି, କାମ କେଉଁଟା ବି ହେଉନାହିଁ, ଲୋକ ଅଛନ୍ତି 200-300 ଲୋକ ଅଛନ୍ତି, ପାଣି ବି ଉଠୁ ନାହିଁ, ଅସୁବିଧାରେ ଅଛୁ। ପାଣି ପାଇଁ ବେଶୀ ଅସୁବିଧା, 3 ବୋରିଂ ଅଛି, 3 ବୋରିଂର ମିଶା ପାଣି ବାହାରୁ ନାହିଁ, ବେଶୀ ଅସୁବିଧା। ଗାଁ ମାତା ମିଶିକରି ବେଡ଼ା ତାନେ ଗୋଟେ ବେଡ଼ା ଜାଗାରେ କୁ ମାରି କରି ଖାଇଲୁନି କାଦ ପାଣି। ତୃତୀୟ ନଳକୂପଟି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ନିର୍ମାଣ ହୋଇଛି। ନିଜ ପାଇଁ ଆବଶ୍ୟକ ପରିମାଣର ପାଣି ରଖିବା ପରେ ଲୋକଙ୍କୁ ପାଣି ନେବା ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ତରଫରୁ ଅନୁମତି ଦିଆଯାଉଥିଲେ ମଧ୍ୟ ନଳକୂପରୁ ଯଥେଷ୍ଟ ପରିମାଣର ପାଣି ମିଳୁନଥିବା ଗ୍ରାମର ମହିଳାମାନେ କହିଛନ୍ତି। ସେପଟେ 4-5 ଗରା ପାଣି ବାହାରିବା ପରେ ପାଣି ବନ୍ଦ ହୋଇଯାଉଥିବାରୁ ବାଧ୍ୟ ହୋଇ ଲୋକେ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ଗାଁଠାରୁ 0.5 କିଲୋମିଟର ଦୂରରେ ବିଲରେ ଗ୍ରାମବାସୀମାନେ ଚୁଆ ଖୋଳି ପାଣି ସଂଗ୍ରହ କରୁଛନ୍ତି। ପ୍ରବଳ ଖରାରେ ପାଣି ପାଇଁ ଧାଡ଼ି ବାନ୍ଧି ଅପେକ୍ଷା କରିବା ଓ ଚାଲିବା ବେଶ୍ କାଠିକର ପାଠ। ଏଭଳି ପରିସ୍ଥିତିରେ ଅଚଳ ନଳକୂପ 2 ମରାମତି କରିବାକୁ ଦାବି ହୋଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବୈପାରିଗୁଡ଼ାରୁ ଅମରେନ୍ଦ୍ର ପରିଛାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।